ପିଲାମାନଙ୍କୁ ସବୁ ପଳେଇଲେଣି ଆଉ ଏତିକି ହିଁ ଅଛନ୍ତି। ପ୍ରତିକ୍ରିୟା ଏଇଆ ଯେ ଦୀର୍ଘ ଛୁଟି ପରେ ପରାଧୀନ ଛୁଟି ପରେ ବିଦ୍ୟାଳୟ ଖୋଲୁଛି, ବହୁତ ଖୁସି ଲାଗୁଛି। ତଥାପି ସବୁ ଶ୍ରେଣୀରେ 50% ଅଧିକା ଛାତ୍ରଛାତ୍ରୀ ଆସିଛନ୍ତି। ଆଜି ସେମାନେ କେମିତି ତାଙ୍କ ରଜ ପାଳନ କରୁଛନ୍ତି ସେ ବିଷୟରେ କିଛି ଆଲୋଚନା ହେଇଛି ପ୍ରଥମ ଦିବସରେ। ତାଙ୍କ ପାଇଁ ଆମର ଏଥର ଫଙ୍କସନ୍ ପାଇଁ ତାଙ୍କର ଷ୍ଟେଜ୍ ପ୍ରସ୍ତୁତ ହେଇଛି, ସେ ଅନୁସାରେ ଆମ ପିଲାମାନେ କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ଆଜି ବହୁତ ଆନନ୍ଦ ଲାଗୁଛି ଆଉ ଏଇଭଳି ବର୍ଷଟା ଆମର ଧନ୍ୟବାଦ।